ନମସ୍କାର, ଓଡ଼ିଆ ଟେକ୍ର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, କାରଣ ଗୋଟେ କାମ ଚାଲିଥିଲା, ସେଥିପାଇଁ ଭିଡ଼ିଓ ଆସୁନଥିଲା। ତ ଆଜି ଆମେ ଜାଣିବା ମ୍ୟାଜିକ୍ କାର୍ଡ଼ ବା ଯେଉଁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ମିଳିବ ବୋଲି କୁହାଯାଇଛି ନୂଆ ଓ ସ୍କଲାରସିପ୍ ମାନଙ୍କୁ, ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ସେଥିରେ କୌଣସି କିଛିଟା ନୂଆ ଚେଞ୍ଜ ହେଇଛି, ଯେଉଁ ଗୁଡ଼ାକ ଆମେ ଆଜି ଜାଣିବା। ଠିକ୍ ଅଛି। ତ ଆପଣ ଯେମିତି ଜାଣିଥିବେ, +3 ହେଉ କିମ୍ବା ୟୁଜି ହେଉ, ୟୁଜି ମାନେ ଯେଉଁ ପୋଷ୍ଟ ଗ୍ରାଜୁଏଟ୍ ପିଜି ହେଉ, ସେଥିରେ ଯଦି ଆପଣମାନେ ପଢ଼ୁଥିବେ, ତାହେଲେ ଆପଣ ମ୍ୟାଜିକ୍ କାର୍ଡ଼ରେ ଆବେଦନ କରିପାରିବେ। ଏଇ ଯେଉଁ ମ୍ୟାଜିକ୍ କାର୍ଡ଼ଟି ହେଇଛି, ଏଥିରେ ଆପଣଙ୍କୁ କ'ଣ କ'ଣ ଫାଇଦା ମିଳିବ ନା, ପାଠପଢ଼ା ସହ ରୋଜଗାର ମଧ୍ୟ ମିଳିପାରିବ। ଯାତ୍ରା ସୁବିଧାରେ ଆପଣଙ୍କୁ ରିହାତି, ମାନେ ଆପଣ ଯଦି ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯାଉଛନ୍ତି, ସେଥିରେ ରିହାତି ମିଳିପାରିବ। ଡିଜିଟାଲ ଶିକ୍ଷାଦାନ କରିପାରିବେ ଆପଣ ଏଥିରେ, କ୍ୟାରିୟର ଅଗ୍ରଗତି କରିପାରିବେ, ନାଗରିକ ସମ୍ପତ୍ତି କରିପାରିବେ, ସାମୂହିକ ବିକାଶ କରିପାରିବେ ଏବଂ ଆପଣଙ୍କ ଯେଉଁ ରିଚାର୍ଜ କରୁଛନ୍ତି, ସେଥିରେ ମଧ୍ୟ କିଛିଟା ଛାଡ଼ ମିଳିବ। ତ ଏଥିରେ ଗୋଟେ ନୂଆ ଅପଡ଼େଟ୍ ଅଛି, ଆମେ ଜାଣିବା। କିନ୍ତୁ ତାପରେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଯେମିତି ଜାଣିଥିବେ ଯେ ଯେମିତି 6 ତାରିଖରୁ ମ୍ୟାଜିକ୍ କାର୍ଡ଼ର ଆବେଦନ ଆରମ୍ଭ ହୋଇଯାଇଛି, ଯେଉଁମାନେ ବି ଆବେଦନ କରିନାହାନ୍ତି, ଯାଇକି ଆବେଦନ କରିଦିଅନ୍ତୁ। ଠିକ୍ ଅଛି। ତ ମ୍ୟାଜିକ୍ କାର୍ଡ଼ର କ'ଣ ଚେଞ୍ଜେସ୍ ହେଇଛି? ଆପଣ ଯଦି ପଞ୍ଜୀକରଣ ଉପରେ କ୍ଲିକ୍ କଲେ, ପଞ୍ଜୀକରଣ ଉପରେ କ୍ଲିକ୍ କଲେ ଆପଣଙ୍କୁ ନେଇଯିବ, ଅଫିସିଆଲ୍ ୱେବସାଇଟ୍କୁ ନେଇଯିବ, ଯେଉଁଥିରେ କି ଆପଣ ରେଜିଷ୍ଟର କରିଯାଇଥିବେ। ଆପଣ ମଧ୍ୟ ଚାହିଁଲେ ସେଠି ଦେଖିପାରିବେ ଏବଂ ଯେଉଁମାନେ ବି ରେଜିଷ୍ଟର କରିନାହାନ୍ତି, ଜଲ୍ଦି ଯାଇକି ରେଜିଷ୍ଟର କରିଦିଅନ୍ତୁ। ଏଇଭଳି ନୂଆ ନୂଆ ଯୋଜନା ବହୁତ ଗୁଡ଼ାଏ ବାହାରିଲେ ଏବଂ ମ୍ୟାଜିକ୍ କାର୍ଡ଼ ଆପଣ ଯଦି ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ଆପଣ ଦେଖିପାରୁଥିବେ ୱେବସାଇଟ୍ଟି ଲୋଡ଼ିଂ ନେଉନି, କାରଣ ୱେବସାଇଟ୍ରେ ବହୁତ ଟ୍ରାଫିକ୍ ଜାମ୍ ହେଇଯାଇଛି। ସେଥିପାଇଁ ୱେବସାଇଟ୍ଟି କିଛି କ୍ଷଣ ପାଇଁ ଲୋଡ଼ିଂ ନେଉନି। ତ ଆପଣ ଯଦି ବ୍ୟସ୍ତ ହିଁ ପଡ଼ିଥିବେ, ବ୍ୟସ୍ତ ହେବା କିଛି ଚାନ୍ସ ନାହିଁ, କିଛି ଡରନ୍ତୁ ନାହିଁ। ୱେବସାଇଟ୍ଟି ମନକୁ ଲୋଡ଼ିଂ ନେବ ଏବଂ କିଛି ଦିନ ପରେ ୱେବସାଇଟ୍ଟି ମଧ୍ୟ ଭଲ ହେଇଯିବ। ଯେହେତୁ ଅଧିକା ଲୋଡ଼୍ ପଡ଼ୁଛି ଏବେ, ତ ସେ ଯୋଗୁଁ ଆପଣଙ୍କ ୱେବସାଇଟ୍ଟି ଓପନ୍ ହେଉନାହିଁ। ତ ଏଇଟା ଥିଲା ଇନଫର୍ମେସନ୍। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।